ରାଜ୍ୟରେ ଲାଗୁ ହେଲା ଆୟୁଷ୍ମାନ ଭାରତ ଯୋଜନା, କିନ୍ତୁ କାହାକୁ ମିଳିବନି ଏହାର ଫାଇଦା, ଏହି ଭିଡ଼ିଓରେ ଜାଣିବା। ଆୟୁଷ୍ମାନ ଭାରତ ଯୋଜନା ଅନ୍ତର୍ଗତ ଆୟୁଷ୍ମାନ କାର୍ଡ଼ ଗରିବ ଏବଂ ଆର୍ଥିକ ଦୁର୍ବଳ ପରିବାରମାନଙ୍କୁ ମାଗଣା ଚିକିତ୍ସା ସୁବିଧା ପ୍ରଦାନ କରୁଛି। ଏହି କାର୍ଡ଼ ମାଧ୍ୟମରେ ଆପଣ ବର୍ଷକୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ପାଇପାରିବେ, ଯେଉଁଥିରେ କ୍ୟାନ୍ସର ଭଳି ଗୁରୁତର ରୋଗର ମଧ୍ୟ ଚିକିତ୍ସା ଅନ୍ତର୍ଭୁକ୍ତ। ଓଡ଼ିଶାରେ ଏହି ଯୋଜନା ଆଜିଠାରୁ, ଅର୍ଥାତ୍ 11 ଅପ୍ରିଲ 2025ରୁ ଆରମ୍ଭ ହୋଇଛି। ଏହି ସହିତ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର ମଧ୍ୟ ଏହା ସଂଯୋଜିତ ହୋଇଛି। ତେବେ ଏହି କାର୍ଡ଼କୁ କିପରି ଆପଣ ଆବେଦନ କରିବେ, ଆସନ୍ତୁ ଜାଣିବା। ଆୟୁଷ୍ମାନ କାର୍ଡ଼ ପାଇଁ ଆବେଦନ ପ୍ରକ୍ରିୟା ହେଲା, ଆୟୁଷ୍ମାନ ଭାରତ ଯୋଜନା ସାମାଜିକ ଆର୍ଥିକ ଜନଗଣନା ବା ଏସ୍ଇସିସି 2011 ଆଧାରରେ ପରିବାରମାନଙ୍କୁ ଚିହ୍ନଟ କରାଯାଇଛି। ଆପଣଙ୍କ ପରିବାର ଏହି ତାଲିକାରେ ଅଛି କି ନାହିଁ, ତାହା ଯାଞ୍ଚ କରିବା ପାଇଁ ଆପଣ ଆୟୁଷ୍ମାନ ଭାରତର ଅଫିସିଆଲ ୱେବସାଇଟ୍ www.pmjay.gov.in କିମ୍ବା ନିକଟସ୍ଥ ସାଧାରଣ ସେବା କେନ୍ଦ୍ର ବା ସିଏସ୍ସି ଭିଜିଟ୍ କରିପାରିବେ। 70 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କମାନେ ମଧ୍ୟ ଏହି ଯୋଜନାରେ ସାମିଲ ହୋଇପାରିବେ। ଏଥିରେ ଆବଶ୍ୟକ ହେଉଥିବା ଡକ୍ୟୁମେଣ୍ଟ ଗୁଡ଼ିକ ହେଲା ଆଧାର କାର୍ଡ଼, ରାସନ କାର୍ଡ଼, ଆୟ ପ୍ରମାଣପତ୍ର ଯଦି ଆବଶ୍ୟକ ହୁଏ, ମୋବାଇଲ ନମ୍ବର, ପରିବାର ସଦସ୍ୟଙ୍କ ବିବରଣୀ। କେମିତି କରିବେ ଅନଲାଇନ୍ ଆବେଦନ? ଆୟୁଷ୍ମାନ ଆପ୍ ଡାଉନଲୋଡ଼୍ କରନ୍ତୁ କିମ୍ବା www.pmjay.gov.in website visit କରନ୍ତୁ। ମୋବାଇଲ ନମ୍ବର ବ୍ୟବହାର କରି ରେଜିଷ୍ଟ୍ରେସନ୍ କରନ୍ତୁ ଏବଂ ଆଧାର ନମ୍ବର ଯୋଗ କରନ୍ତୁ। ଆବେଦନ ଫର୍ମରେ ପରିବାରର ବିବରଣୀ ପୂରଣ କରନ୍ତୁ ଏବଂ ଆବଶ୍ୟକ ଡକ୍ୟୁମେଣ୍ଟ ଅପଲୋଡ଼ କରନ୍ତୁ। ଆବେଦନ ଯାଞ୍ଚ ହେବା ପରେ ଆପଣଙ୍କୁ ଇ କାର୍ଡ଼ ଡାଉନଲୋଡ଼୍ କରିବାକୁ ସୁବିଧା ମିଳିବ। ଆୟୁଷ୍ମାନ ଭାରତ ଯୋଜନାରେ କେଉଁମାନେ ଲାଭ ପାଇପାରିବେ ନାହିଁ, ଚାଲନ୍ତୁ ଜାଣିବା। ଯେଉଁ ପରିବାର ପକ୍କା ଘରେ ରହୁଛନ୍ତି ଏବଂ ମାସିକ ଆୟ 10,000 ଟଙ୍କାରୁ ଅଧିକ, ସେମାନେ ଲାଭ ପାଇପାରିବେ ନାହିଁ। ଦ୍ୱିତୀୟରେ, ଯେଉଁମାନେ ସରକାରୀ ଚାକିରି କରୁଛନ୍ତି କିମ୍ବା ଆୟକର ଦେଉଛନ୍ତି, ସେମାନେ ଲାଭ ପାଇପାରିବେ ନାହିଁ। ତୃତୀୟରେ, ଯେଉଁ ପରିବାର ମୋଟର ଗାଡ଼ି, ରେଫ୍ରିଜରେଟର କିମ୍ବା କୃଷି ଯନ୍ତ୍ରପାତି ନିଜ ନାମରେ ଅଛି ରଖିଛନ୍ତି, ସେମାନଙ୍କୁ ମଧ୍ୟ ସୁବିଧା ମିଳିବ ନାହିଁ। ଚତୁର୍ଥରେ, ଗାଁରେ ଯେଉଁମାନେ ଏସ୍ଇସିସି 2024 ଅନୁଯାୟୀ ଦାରିଦ୍ର୍ୟ ସୀମାରେଖା ତଳେ ନାହାନ୍ତି। ସହରାଞ୍ଚଳରେ ଯେଉଁମାନେ ପେଶାଗତ କାମ କରୁଛନ୍ତି, ଯଥା ଡାକ୍ତର, ଓକିଲ କିମ୍ବା ବ୍ୟବସାୟୀ, ସେମାନଙ୍କୁ ଏହି ଯୋଜନାର ଲାଭ ମିଳିବ ନାହିଁ।